ପାଖରେ 2 ବର୍ଷ ହେଲା ଚାଲିଛି କୋମଳମତୀ ଶିଶୁଙ୍କ ଆଗାମୀ ଭବିଷ୍ୟତ ଗଢ଼ା। ରାଜ୍ୟ ସରକାର ମହିଳା ଶିଶୁ ବିକାଶ କାର୍ଯ୍ୟକ୍ରମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିପାଇଁ ପ୍ରତ୍ୟେକ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବା ସହିତ ଅଙ୍ଗନବାଡ଼ି କର୍ମୀ ଏବଂ ପାଚିକା ସହାୟିକା ନିଯୁକ୍ତି କରୁଛନ୍ତି। କିଛି କିଛି ସ୍ଥାନରେ ଜରାଜୀର୍ଣ୍ଣ ଘରେ ଅଙ୍ଗନବାଡ଼ି ଚାଲିଛି ତ କିଛି ଜାଗାରେ ଭଡ଼ା ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ସୀମାନ୍ତ ତିରିଙ୍ଗ ବ୍ଲକର ବଡ଼ଡାଳିମା ଗ୍ରାମ ପଞ୍ଚାୟତ ଡୋଲାଯୋଡ଼ି ଗ୍ରାମରେ। ମୋ ଅଙ୍ଗନବାଡ଼ି କେନ୍ଦ୍ର ଦୀର୍ଘ 2 ବର୍ଷ ହେଲାଣି ଭାଙ୍ଗି ପଡ଼ି ଯାଇଥିବାରୁ ମୁଁ ବହୁତ ଅବସ୍ଥାରେ ପିଲାମାନଙ୍କୁ ପାଠ ପଢ଼ାଉଛି, କିନ୍ତୁ ଭଡ଼ା ଘରେ ରହିଛି। ଭଡ଼ା ଘରେ ରହିକି ମୁଁ କାର୍ଯ୍ୟଟା ତୁଲାଉଛି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରଟା ଭାଙ୍ଗି ପଡ଼ିଥିବାରୁ ତ ମୋର ପିଲାମାନଙ୍କୁ ମୁଁ କିଛି ଭଲ ଭାବରେ ଶିକ୍ଷା ଦେଇପାରୁନି। ତୋର ଶାରୀରିକ ବୌଦ୍ଧିକ ମାନସିକ ସବୁ ଖେଳ ପଡ଼ିଆ ମଧ୍ୟ ନାହିଁ ଏ ପାଖରେ ଭଡ଼ାଘର ପାଖରେ, କିନ୍ତୁ ପିଲାମାନେ ସେଗୁଡ଼ାକୁ ମୁଁ ଠିକ୍ ଭାବେ କରିପାରୁନି। ଶୀଘ୍ର ମୋତେ ଅଙ୍ଗନବାଡ଼ି କେନ୍ଦ୍ରଟା କରିଦେଲେ ଗାଁର ଉନ୍ନତି, ଛୁଆମାନଙ୍କର ସବୁ ଭଲ, ସବୁ ମୁଁ ଠିକ୍ ଭାବରେ କାର୍ଯ୍ୟ ତୁଲାଇବି। ଆମ ଅଙ୍ଗନବାଡ଼ି ଭାଙ୍ଗି ଯାଇଛି, କିନ୍ତୁ 2-4 ବର୍ଷ ହେଲାନି ଆଉ ତିଆରି ହେଇନାହିଁ। ହଁ, ମ୍ୟାଡ଼ାମ୍କୁ କହିଥିଲେ ଯେ ମ୍ୟାଡ଼ାମ୍ ଆଉ କରିଦେଲେ ନାହିଁ। ବହୁତ ବର୍ଷ ପୂର୍ବରୁ ଭଙ୍ଗା ଘରେ କ୍ଲାସ୍ ଚାଲିଥିଲା ଅଙ୍ଗନବାଡ଼ିର, ସେଠି ବହୁତ ବିପଦସଙ୍କୁଳ ଅବସ୍ଥାରେ କ୍ଲାସ୍ ଚାଲିଥିଲା। ତାକୁ ପୁଣି ବେଶୀ ବିପଦସଙ୍କୁଳ ହେବା ପରେ ତାକୁ ସିଫ୍ଟ କରିଦେବା ଗୋଟେ ଭଡ଼ା ଘରକୁ। 2 ବର୍ଷ ହେଲା ଭଡ଼ା ଘରେ ଚାଲିଛି, ଘର ବି ବହୁତ ଛୋଟ, ପିଲା ସଂଖ୍ୟା ବହୁତ ଅଧିକ ଅଛନ୍ତି, ତେଣୁ କ୍ଲାସ୍ ଠିକ୍ସେ ହୋଇପାରୁନି। ଖାଇବା ପିଇବା ଛୁଆମାନଙ୍କର ବି ଠିକ୍ସେ ହୋଇପାରୁନି, ପାଖରେ ଖେଳ ପଡ଼ିଆ ବି ନାହିଁ, ଛୋଟ ଛୁଆମାନେ ଖେଳକୁଦ କରିପାରୁନାହାନ୍ତି। ସେଥିପାଇଁ ଆମର ଅଙ୍ଗନବାଡ଼ି ଦିଦି ହେଲା ଯାଇକି CDPO ପାଖରେ କମ୍ପ୍ଲେନ୍ କଲେ, ବ୍ଲକରେ କମ୍ପ୍ଲେନ୍ କଲେ, ଯେ ଏଯାଏ କିଛି ଆକ୍ସନ୍ ନିଆ ହେଲାନି। ଅଙ୍ଗନବାଡ଼ି କେନ୍ଦ୍ରରେ ଭଡ଼ା ଘରେ 2 ବର୍ଷ ହେଲାଣି ଚାଲିଛି। 43 ଜଣ କୋମଳମତୀଙ୍କ ନାମ ପଞ୍ଜୀକରଣ ଅଛି, କିନ୍ତୁ ଆବଶ୍ୟକୀୟ ପରିବେଶ ନାହିଁ, ଯାହାଫଳରେ ପିଲାମାନଙ୍କର ବୌଦ୍ଧିକ ଶାରୀରିକ ବିକାଶ ହୋଇପାରୁନାହିଁ, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ କହୁଛନ୍ତି ସରକାର ମହିଳା ଓ ଶିଶୁ ବିକାଶକୁ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ବାହା ବାହା ନେଉଛନ୍ତି, ହେଲେ ତୃଣମୂଳ ସ୍ତରରେ ବାସ୍ତବ ଚିତ୍ର ଓଲଟା। ଗ୍ରାମବାସୀ ଏବଂ ଅଙ୍ଗନବାଡ଼ି ଦିଦି ବାରମ୍ବାର CDPO ଏବଂ ବ୍ଲକ ପ୍ରଶାସନକୁ ଜଣାଇଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ସମସ୍ୟା ତ ଆଜ୍ଞା ବହୁତ ଅଛି, 2 ବର୍ଷ ହେଲା ଆମ ଅଙ୍ଗନବାଡ଼ି ଗୃହ ଭାଙ୍ଗି ପଡ଼ିଛି, ଆଉ ଉପରୁ ସବୁ କଂକ୍ରିଟ ଗୁଡ଼ା ଖସି ପଡ଼ୁଛି, ପିଲାମାନେ ବହୁତ ଅସୁବିଧାରେ ବସିଥିଲେ, ଆଉ ଏବେ ଅଙ୍ଗନବାଡ଼ି ଦିଦି ଭଡ଼ା ଘର ନେଇକରି କାମ ଚଲାଇଛନ୍ତି, ଆଉ ପିଲାମାନଙ୍କର ବିକାଶ କରିବା ଜାଗାରେ ଆମେ ତାଙ୍କୁ ମାନେ ତଳକୁ ଖସିବାରେ ଲାଗୁଛନ୍ତି। ଆଉ କ'ଣ, ତାଙ୍କର ତ ଚେଷ୍ଟା ଅଛି ଦିଦିଙ୍କର, ତ କ'ଣ କରିବା, ଘର ନାହିଁ, ଆମ କଥା କୌଣସି ସରକାରୀ ମାନେ ଦପ୍ତର ବି ଶୁଣୁନାହାନ୍ତି। ଆମେ ଚାହୁଁଛୁ କି ଆମର ଯେଉଁ ପୁରୁଣା ଅଙ୍ଗନବାଡ଼ିଟା ଥିଲା ସେ ଅଙ୍ଗନବାଡ଼ିଟା ଆଉ ଥରେ ନିର୍ମାଣ କରାଯାଉ, ଆଉ ସେଇଠି ହିଁ ଆମର ଛୁଆମାନେ ଭଲ ସେଇଠି ସୁବିଧା ହେବ, ସେଠି ଛୁଆମାନେ ଭଲ ପଢ଼ୁଥିଲେ, ଆଉ ସେଠି ଭଲ ଜାଗାଟା ବି ଆମର ଛୁଆମାନେ କିଛି ଅସୁବିଧା ହେବାର ନାହିଁ, ତାପରେ ଗାଡ଼ି ଘୋଡ଼ା ଅସୁବିଧା, ହଁ ନୂତନ ନିର୍ମାଣ କରାଯାଉ। ତେବେ ଏହି ଖବର ପ୍ରସାରଣ ପରେ ପ୍ରଶାସନ ଛୋଟ ଛୋଟ ଶିଶୁଙ୍କ ପାଇଁ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଉପରେ ନଜର। ମୟୂରଭଞ୍ଜ ରାଇରଙ୍ଗପୁରରୁ ପ୍ରଦୀପ ମହାତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।